ଏଭଳି ଆଙ୍ଗୁଠି ଥିବା ଲୋକମାନେ ଦିନେ ନା ଦିନେ ନିଶ୍ଚୟ କୋଟିପତି ହୋଇଥାନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କ ଶରୀରର ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ହସ୍ତରେଖାର ଅତ୍ୟଧିକ ମହତ୍ଵ ରହିଥାଏ। ଆଜି ହାତ ସହିତ ଜଡ଼ିତ ଏପରି ଏକ ସଂଯୋଗ ବିଷୟରେ ଜାଣିବା ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ଅନେକ ଲୋକମାନଙ୍କୁ ଦେଖିବାକୁ ପାଇବା ଯେଉଁମାନଙ୍କର ଶରୀରର ଗଠନ ଅନ୍ୟ ଲୋକଙ୍କ ସହ ପାଖାପାଖି କିଛି ପରିମାଣରେ ମିଶିଥାଏ। କାରଣ ଏହି ଦୁନିଆରେ ଲୋକ ସଂଖ୍ୟା ଏତେ ପରିମାଣରେ ଅଛି ଯେ କୌଣସି ବ୍ୟକ୍ତିର ଶରୀରର ଗଠନ ଅନ୍ୟ ବ୍ୟକ୍ତିର ଶରୀରର ଗଠନ ସହିତ ସମାନ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ଆମେ ଆଙ୍ଗୁଠି ବିଷୟରେ ସମ୍ପୂର୍ଣ୍ଣ ରୂପେ। ନମ୍ବର ୱାନ୍, ତର୍ଜନୀ ଏବଂ ଅନାମିକା ଆଙ୍ଗୁଠି ସମାନ ହେବା। ଯେଉଁ ବ୍ୟକ୍ତିଙ୍କର ତର୍ଜନୀ ଏବଂ ଅନାମିକା ଆଙ୍ଗୁଠି ସମାନ ହୋଇଥାଏ ସେମାନେ ନିଜ ଉପରେ ସବୁଠାରୁ ଅଧିକ ବିଶ୍ୱାସ କରିଥାନ୍ତି। ସେମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଥାଏ। ଏପରି ବ୍ୟକ୍ତି ନିଜ କାମରେ ବହୁତ ଧ୍ୟାନ ଦେଇଥାନ୍ତି ଏବଂ ସଫଳତା ମଧ୍ୟ ହାସଲ କରିଥାନ୍ତି। ନମ୍ବର ଟୁ, ତର୍ଜନୀ ଆଙ୍ଗୁଠି ଅନାମିକା ଆଙ୍ଗୁଠି ଠାରୁ ବଡ଼ ହେବା। ଯେଉଁ ବ୍ୟକ୍ତିଙ୍କର ତର୍ଜନୀ ଆଙ୍ଗୁଠି ଅନାମିକା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ ସେମାନେ ଅତ୍ୟନ୍ତ ଶାନ୍ତ ହୋଇଥାନ୍ତି। ସେମାନେ ଅନ୍ୟର କାମରେ ହସ୍ତକ୍ଷେପ କରନ୍ତି ନାହିଁ। ସେମାନେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି। ନମ୍ବର ଥ୍ରୀ, ଅନାମିକା ଆଙ୍ଗୁଠି ତର୍ଜନୀ ଆଙ୍ଗୁଠି ଠାରୁ ବଡ଼ ହେବା। ଯେଉଁ ବ୍ୟକ୍ତିଙ୍କର ଅନାମିକା ଆଙ୍ଗୁଠି ତର୍ଜନୀ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କୁ ବେଳେବେଳେ ଭାଗ୍ୟ ସହାୟକ ହୋଇଥାଏ। ଏପରି ବ୍ୟକ୍ତି ସବୁ କଥା ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।